ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଓଡ଼ିଶା ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର 5ଟି ଉଚ୍ଚତମ ଜଳପ୍ରପାତର ନାମ ଓ ତାହାର ଉଚ୍ଚତା ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Number 5, Khandadhar waterfall. ଏହି ୱାଟରଫଲ୍ଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 152 ମିଟର ବା 499 ଫୁଟ। ଓଡ଼ିଶାର ଚତୁର୍ଥ ବୃହତ୍ତମ ଜଳପ୍ରପାତର ନାଁ ହେଉଛି ଡୁଡୁମା ଜଳପ୍ରପାତ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହି ଜଳପ୍ରପାତର ଉଚ୍ଚତା ହେଉଛି 157 ମିଟର ବା 515 ଫୁଟ। ଯଦି ଆପଣ କୋରାପୁଟ ଯାଉଛନ୍ତି ତ ଏହି ସୁନ୍ଦର ଜଳପ୍ରପାତ ଦେଖିବାକୁ ଭୁଲନ୍ତୁ ନାହିଁ। ଓଡ଼ିଶାର ତୃତୀୟ ବୃହତ୍ତମ ଜଳପ୍ରପାତର ନାମ ହେଉଛି ଜୋରନ୍ଦା, ଯାହାକି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହି ଜଳପ୍ରପାତର ଉଚ୍ଚତା ହେଉଛି 181 ମିଟର ବା 594 ଫୁଟ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତର ନାମ ହେଉଛି ଖଣ୍ଡାଧାର ଜଳପ୍ରପାତ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 244 ମିଟର, ଯାହାକି ପାଖାପାଖି 801 ଫୁଟ। ଆମ ଓଡ଼ିଶାରେ ଖଣ୍ଡାଧାର ନାମରେ 2ଟି ଜଳପ୍ରପାତ ଅବସ୍ଥିତ। ନମ୍ବର 1 ବା ଓଡ଼ିଶାର ସବୁଠାରୁ ବୃହତ୍ତମ ଜଳପ୍ରପାତର ନାଁ ହେଉଛି ବରେହିପାଣି ଜଳପ୍ରପାତ, ଯାହାକି ଆମ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 399 ମିଟର ବା 1309 ଫୁଟ, ଯାହାକି ଆମ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କ'ଣ ଊଣା ରହିଲା ଏବଂ କ'ଣ ଭଲ ଲାଗିଲା ତାହା ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.